ନମସ୍କାର, ଜୟ ଜଗନ୍ନାଥ। ମୁଁ ସିନୁ। ମୋ ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ସନ୍ଧ୍ୟାବେଳେ ମୋର ବ୍ଲଗ୍ ଷ୍ଟାର୍ଟ ହେଇଛି। ବ୍ଲଗ୍ ତ କହିବିନି, ଗୋଟିଏ ବହୁତ ଭଲ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ଲାଷ୍ଟ ଯାକେ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଯିଏ ମୋ ଚ୍ୟାନେଲରେ ନୂଆ, ତାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ସନ୍ଧ୍ୟା ପ୍ରାୟ 6ଟା ହେଇଗଲାଣି। ମୁଁ ସନ୍ଧ୍ୟା ଧୂପ ମୋର ସରିଲା। ସେ ସନ୍ଧ୍ୟା ଦେବା ସମୟରେ ହିଁ ହଠାତ୍ ମୋ ମନକୁ ଆସିଲା ମହାକୁମ୍ଭ ମେଳା। ଏ ବିଷୟରେ ଟିକେ ଜାଣିବା ପାଇଁ ମୁଁ ଗୁଗଲ୍ ସର୍ଚ୍ଚ କଲି। ବହୁତ ଜିନିଷ ପଢ଼ିଲି, ଜାଣିବାକୁ ବି ମଧ୍ୟ ପାଇଲି ମହାକୁମ୍ଭ ମେଳା କ'ଣ। ମହାକୁମ୍ଭ ମେଳା ହେଉଛି ଯେଉଁ ଦେବତା ଓ ଅସୁରଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହେଇଥିଲା, ସେହି ସମୟରେ ଯେଉଁ ପୂର୍ଣ୍ଣ କୁମ୍ଭଟି ବା ଅମୃତ କଳସଟି ବାହାରିଥିଲା, ସେହି ଅମୃତକୁ ଟିକେ ପାନ କରିବା ପାଇଁ ବା ପ୍ରାପ୍ତ କରିବା ପାଇଁ ଦେବତା ଓ ଅସୁରଙ୍କ ମଧ୍ୟରେ ଭୟ ଲାଗି ରହିଥିଲା। ଅମୃତ ଦେବତାମାନଙ୍କୁ ପ୍ରାପ୍ତ କରିବାର ସୁଯୋଗ ମିଳିଲା। ସେହି ଦିନଟିକୁ ବିଜୟର ଦିବସ ଭାବେ ପାଳନ କରିବା ପାଇଁ ମହାକୁମ୍ଭ ମେଳା ହୁଏ। ପ୍ରତି 3 ବର୍ଷରେ କୁମ୍ଭମେଳା ହୁଏ। ପ୍ରତି 6 ବର୍ଷରେ ଅର୍ଦ୍ଧ କୁମ୍ଭମେଳା ହୁଏ। ପ୍ରତି 12 ବର୍ଷରେ ପୂର୍ଣ୍ଣ କୁମ୍ଭମେଳା ହୁଏ। 144 ବର୍ଷ ପରେ ମହାକୁମ୍ଭ ମେଳା ହୁଏ। ଏ ବର୍ଷ 2025 ମସିହାରେ ମହାକୁମ୍ଭ ମେଳା ହେଉଛି। 144 ବର୍ଷ ପରେ ମହାକୁମ୍ଭ ମେଳା ପ୍ରୟାଗରାଜରେ ହେଉଛି। ଏହି ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ ମେଳାଟି ହେଉଛି ଏ ବର୍ଷ ପ୍ରୟାଗରାଜରେ। ପ୍ରୟାଗରାଜ ମାନେ ହେଉଛି ତ୍ରିବେଣୀ ସଙ୍ଗମ, ଯେଉଁଠି ମା ଗଙ୍ଗା, ମା ଯମୁନା, ମା ସରସ୍ୱତୀ ନଦୀର ସଙ୍ଗମସ୍ଥଳୀ। ଏବେ ମାନାଯାଏ କି ସେ ନଦୀରେ ଅମୃତ ବହୁଥାଏ। ସେଥିଲାଗି ସମସ୍ତେ ନିଜର ପାପ ଧୋଇବା ପାଇଁ ଏହି ସମୟରେ ଆସିକି ସେ ନଦୀରେ ବୁଡ଼ ପକାନ୍ତି। ବହୁତ ଜଣ ନ୍ୟୁଜ୍ ଦେଖୁଥିବେ, ଜାଣୁଥିବେ, କିଏ କିଏ ମଧ୍ୟ ଯାଇଥିବେ। ଯେଉଁମାନେ ଯାଇଥିବେ, ସେଠାରେ ଏକ୍ସପିରିଏନ୍ସ ନେଉଥିବେ, ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ କେମିତି କେମିତି ଥିଲା ଆପଣଙ୍କର ଏକ୍ସପିରିଏନ୍ସ ସେଇଠି। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିନି, ଯେଉଁଟା ମୋର ଥମ୍ବନେଲ୍ରେ ଆପଣ ପଢ଼ିଥିବେ ଯେ ଗଲାପାଖୁଡ଼ାରେ ବର୍ଷା ହେଉଛି। ହଁ, ଗଲାପାଖୁଡ଼ାରେ ବର୍ଷା ହେଉଛି ସତ। ଆପଣ ଗୁଗୁଲରେ ଯାଆନ୍ତୁ, ଟାଇପ୍ କରନ୍ତୁ ମହାକୁମ୍ଭ, କୌଣସି ବି ଲାଙ୍ଗୁଏଜରେ, ଆପଣ ଓଡ଼ିଆ ହଉ, ହିନ୍ଦୀ ହଉ, ଇଂଲିଶ ହଉ, ଯେକୌଣସି ଲାଙ୍ଗୁଏଜରେ ଆପଣ ଟାଇପ୍ କରନ୍ତୁ ମହାକୁମ୍ଭ। ଟାଇପ୍ କଲେ ଦେଖିବେ ଅଟୋମେଟିକାଲି ମୋବାଇଲରେ କଲାପାଖୁଡ଼ାର ବର୍ଷା ହେବ। କିଛିଟା ସମୟ ଆପଣଙ୍କୁ ବହୁତ ହି ଭଲ ଫିଲ୍ ହେବ। ଜଣେ ଜାଣିଥିବେ, କିନ୍ତୁ ମୋ ଏକ୍ସପିରିଏନ୍ସ ଏଇଟା ନୂଆ ଥିଲା। ନା ମୋତେ କେହି କହିଥିଲେ, ନା ମୁଁ କୌଣସି ମୋବାଇଲ ଭିଡ଼ିଓରୁ କିଛି ଦେଖିଥିଲି। ମୁଁ ଠାକୁର ଘରୁ ଆସିଲି, ହଠାତ୍ ସର୍ଚ୍ଚ କଲି ମହାକୁମ୍ଭ, ଗୋଲାପ ପାଖୁଡ଼ାର ବର୍ଷା ଦେଖିଲି। ମୁଁ ଭାବିଲି କାହିଁକି ନା ଆପଣମାନଙ୍କ ସହିତ ବି ସେୟାର କରାଯାଉ। ବହୁତ ଜଣେ ଜାଣିଥିବେ ଯଦି, ବହୁତ ଭଲ କଥା। ଯେଉଁମାନେ ଜାଣିନଥିବେ, ସେମାନେ ବି ଏକ୍ସପିରିଏନ୍ସ କରିବେ। ଆପଣମାନେ ବି ସର୍ଚ୍ଚ କରନ୍ତୁ, ନୂଆ ନୂଆ ଜିନିଷର ଏକ୍ସପିରିଏନ୍ସ କରନ୍ତୁ। ମୋର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବାକୁ ଭୁଲିବେନି। ଆଉ ଯିଏ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟସରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।